ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। ସେଦିନ ଉଦ୍ଧବ ଏବଂ ଲଳିତା ସଖୀ କାହାର ଶବ୍ଦ ଶୁଣି ପଛକୁ ବୁଲି ଦେଖନ୍ତି ତ ସାମ୍ନାରେ ଥିଲେ ଶ୍ରୀ ରାଧାରାଣୀ। ନା ଉଦ୍ଧବ, ତାଙ୍କୁ କହିବ ନାହିଁ ଏଠାକୁ ଆସିବା ନିମନ୍ତେ। ଶ୍ରୀ ରାଧାରାଣୀ ଉଦ୍ଧବଙ୍କୁ କହିଥିଲେ, ଶ୍ୟାମସୁନ୍ଦରଙ୍କର ଆସିବାର ହୋଇଥିଲେ ସେ ନିଶ୍ଚୟ ଆସିଥାନ୍ତେ। ଏଠାକୁ ଆସିବା ବୋଧହୁଏ ତାଙ୍କୁ କଷ୍ଟ ଲାଗିପାରେ। ଆମେ ସମସ୍ତେ ତାଙ୍କୁ ପ୍ରେମ କରୁ, ତେବେ କିପରି ଆମେ ଏମିତି ଚାହିଁପାରିବୁ? ସେ ଯେଉଁଠି ରହୁଛନ୍ତି ଖୁସିରେ ରୁହନ୍ତୁ, ଯେମିତି ଖୁସି ରହୁଛନ୍ତି ସେମିତି ରୁହନ୍ତୁ। ସେତିକି ହିଁ ଆମର ଦରକାର। ଆମେ ତ ନାରୀ ଜାତି ଅଟୁ। ଦୁଃଖ କଷ୍ଟ ସହିବା ଆମକୁ ଅସ୍ତିତ୍ୱ ଶିଖାଇ ପଠାଇଛନ୍ତି। ଆଉ ଆମର କ'ଣ ଅଛି ଉଦ୍ଧବ? ପ୍ରଥମତଃ ଆମେ ନାରୀ ଜାତି, ତାପରେ ବଣ ଜଙ୍ଗଲରେ ଆମ ରହିବା ସ୍ଥଳୀ। ଆମକୁ ଦୁଃଖ ତ ମିଳିବା ଦରକାର, ମାତ୍ର ଆମ ଦୁଃଖ ତ ଆମେ କିଞ୍ଚିତ୍ ବି ଭାବନାରେ ନାହିଁ। ମାତ୍ର ସେ ଯେପରି ଦୁଃଖ ନ ପାଆନ୍ତୁ, ଏତିକି କହି ଅଶ୍ରୁ ବୁହାଇ ଚାଲିଥିଲେ ଶ୍ରୀ ରାଧା। ଆଗକୁ ବଢ଼ି ଶ୍ରୀ ରାଧାରାଣୀଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ ଉଦ୍ଧବ। ଲଳିତା ସଖୀ ଶ୍ରୀ ରାଧାଙ୍କୁ ସମ୍ଭାଳି ନେଇ ପାଖରେ ଥିବା ପଥର ଉପରେ ନିଜ ଓଢ଼ଣୀ ବିଛାଇ ବସାଇ ଦେଲେ ଶ୍ରୀ ରାଧାଙ୍କୁ। ଉଦ୍ଧବ, ପ୍ରେମମୟ ପରମାତ୍ମାଙ୍କ ଏ ପ୍ରେମମୟ ସୃଷ୍ଟିରେ ନିତ୍ୟ ବିହାର ଏମିତି ଚାଲୁ ରହିଥାଏ। ସେ ମୋ ଠାରେ ଏବଂ ମୁଁ ତାଙ୍କଠାରେ। ଯାହାକୁ ତୁମ ଭଳି ଜ୍ଞାନୀ ଲୋକ ବ୍ରହ୍ମ ବ୍ରହ୍ମ କହିଥାନ। ମାତ୍ର ଉଦ୍ଧବ, ମୁଁ ତୁମକୁ ପଚାରୁଛି, କହିଲ ଏ ବ୍ରହ୍ମଙ୍କ ପିତା କିଏ? ଅଶ୍ରୁପୂର୍ଣ୍ଣ ନେତ୍ରରେ ଉଦ୍ଧବ ଶ୍ରୀ ରାଧାଙ୍କ ମୁଖାରବିନ୍ଦକୁ ଅନାଇ ରହିଲେ। ମୁଁ କହୁଛି ତୁମକୁ, ଆଜି ଅରୁଣିମାମୟ ହୋଇଯାଇଥିଲା ଶ୍ରୀ ରାଧାଙ୍କ ମୁଖ। ପ୍ରେମ ହିଁ ବ୍ରହ୍ମଙ୍କର ପିତା ଅଟନ୍ତି। ପ୍ରେମ ହିଁ ବ୍ରହ୍ମଙ୍କୁ ଜନ୍ମ କରିଛନ୍ତି। ଶ୍ରୀ ରାଧାଙ୍କ ମୁଖରୁ ଏପରି କଥା ଶୁଣି ସ୍ତବ୍ଧ ହୋଇଗଲେ ଉଦ୍ଧବ। କ'ଣ ଉଦ୍ଧବ, ଏ କ'ଣ ସତ କଥା ନୁହେଁ କି? ବ୍ରହ୍ମ ପ୍ରେମରୁ ଉତ୍ପନ୍ନ ହୋଇଛନ୍ତି। ବ୍ରହ୍ମରୂପୀ କାର୍ଯ୍ୟର କାରଣ ପ୍ରେମ ହିଁ ହୋଇଥାଏ। ପରମ ଭକ୍ତ ପ୍ରହ୍ଲାଦ ସ୍ତମ୍ଭରୁ ବ୍ରହ୍ମଙ୍କୁ ପ୍ରକଟ କରାଇଥିଲେ, ଏହା ଅଟେ ନା? ଯଦି ହୋଇଥିଲେ ତ ପ୍ରହ୍ଲାଦଙ୍କ ହୃଦୟରେ ସୃଷ୍ଟି ହୋଇଥିବା ପ୍ରେମର ଭାବତରଙ୍ଗ ପ୍ରେମ ବ୍ୟତୀତ ଆଉ ତ କିଛି କାରଣ ଥିଲା କି? କୁହ ଉଦ୍ଧବ, ଏ ସମ୍ପୂର୍ଣ୍ଣ ଜଗତରେ ଯଦି କାହାର ବେଶୀ ମହିମା ରହିଥାଏ, ତେବେ ତାହା ହେଲା ପ୍ରେମ। ପ୍ରେମ ପ୍ରେମ ଏତିକି କହି କୋହଭରା ହୋଇ କାନ୍ଦିଥିଲେ ଶ୍ରୀ ରାଧାରାଣୀ। ହାତ ଯୋଡ଼ି ପ୍ରାର୍ଥନା କରିଥିଲେ ଉଦ୍ଧବ, ହେ ସ୍ୱାମିନୀ, ହେ ହରିପ୍ରିୟେ, ଆପଣ ଏପରି ଉଦ୍ବିଗ୍ନ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ସତ କଥା କହୁଛି, ମୁଁ ଏକାନ୍ତରେ ଅନେକ ଥର ଆପଣଙ୍କ ନାମ ନେଇ କାନ୍ଦିବାର ଦେଖିଛି ଶ୍ରୀକୃଷ୍ଣଙ୍କର। ମୁଁ ସତ କହୁଛି, ଆପଣଙ୍କ ବିୟୋଗରେ ଶ୍ରୀକୃଷ୍ଣ ମଧ୍ୟ କାନ୍ଦିଥାନ୍ତି। ଗୋଟେ ଥର ତ ଏମିତି ଥିଲା, ସନ୍ଧ୍ୟାର ସମୟ ଥିଲା, ଆସନ ପକାଇ ବସିଥିଲେ ଶ୍ରୀକୃଷ୍ଣ ଏକାନ୍ତରେ। ମୁଁ ଗଲି ତାଙ୍କ ନିକଟକୁ ବିନା କିଛି ଶବ୍ଦ କରି। ସେତେବେଳେ ମୁଁ ଯେଉଁ ସ୍ଥିତି ଦେଖିଲି, ତାହା ମୁଁ କଥାରେ ପ୍ରକାଶ କରିପାରିବିନି। ହେ ମୋ ସ୍ୱାମିନୀ, ଅଶ୍ରୁ ବୋହି ଚାଲିଥିଲା ଶ୍ୟାମସୁନ୍ଦରଙ୍କର। ସେଥିରେ ମଧ୍ୟ ସେ ଆପଣଙ୍କ ନାମ ବାରମ୍ବାର କହି ଚାଲିଥାନ୍ତି। ରହିଯାଅ ଉଦ୍ଧବ, ଆଉ କିଛି ବି କୁହ ନାହିଁ। ଶ୍ରୀ ରାଧାରାଣୀ ଉଦ୍ଧବଙ୍କୁ ଅଟକାଇ ଦେଲେ। ମୋର ଏପରି କହିବା କ'ଣ ଆପଣଙ୍କୁ ଭଲ ଲାଗିଲା ନାହିଁ? ଉଦ୍ଧବ ଆଶ୍ଚର୍ଯ୍ୟ ତଥା ଭୟଭୀତ ହୋଇ ପଚାରିଥିଲେ ଶ୍ରୀ ରାଧାଙ୍କୁ। ନା, ବିଲକୁଲ ଭଲ ଲାଗିଲା ନାହିଁ। ଭଲ ଲାଗିଲା ନାହିଁ ଉଦ୍ଧବ? ତୁମେ ଯଦି କହିଥାନ୍ତ କି କୃଷ୍ଣ ତୁମକୁ ଭୁଲି ଗଲେଣି, ଟିକେ ବି ତୁମମାନଙ୍କ କଥା ମନେ ପଡ଼ୁନି, ତୁମମାନଙ୍କ ନାମ ବି ତାଙ୍କର ସ୍ମରଣରେ ନାହିଁ, କେଉଁଠି ବି ନାହିଁ, ରାଧାକୁ ଭୁଲି ଗଲେଣି ଶ୍ରୀକୃଷ୍ଣ। ମଥୁରାରେ ବହୁତ ସୁଖପୂର୍ବକ ଅଛନ୍ତି। ତେବେ ସତ କହୁଛି ଉଦ୍ଧବ, ମୁଁ ବହୁତ ପ୍ରସନ୍ନ, ବହୁତ ଖୁସି ହୋଇଥାନ୍ତି। ମାତ୍ର ତୁମେ ଏ କ'ଣ କହିଦେଲ ଉଦ୍ଧବ? ଆମ ଶ୍ୟାମସୁନ୍ଦର ଦୁଃଖୀ ଅଛନ୍ତି। ଆମ ହୃଦୟ ଯେପରି ଫାଟି ଯାଉଛି। ମୋ ପ୍ରାଣଧନ୍ୟ, ମୋ ପରି ନିଷ୍ଠୁର ରାଧାର ନାମ ନେଇ କାନ୍ଦୁଛନ୍ତି। ଉଫ୍, ଏ ତ ଅସହ୍ୟ ଅଟେ।
କୃଷ୍ଣ ଦୁଃଖୀ ଆଉ ରାଧା ସୁଖୀ ହେବ ଏ କିପରି ଭାବି ନେଲ ଉଦ୍ଧବ? ପ୍ରେମକୁ ତୁମେ ଏବେ ବି ବୁଝିପାରିଲ ନାହିଁ ଉଦ୍ଧବ। ପ୍ରେମ ବିଲକ୍ଷଣ ଅଟେ। ପ୍ରେମରେ ପ୍ରିୟତମଙ୍କ ସୁଖର କାମନା ହିଁ ମୁଖ୍ୟ ଅଟେ। ସେ ସୁଖୀ ରୁହନ୍ତୁ, ଏହା ହିଁ ପ୍ରେମର ସିଦ୍ଧାନ୍ତ ଅଟେ। ଆମେ ଯେପରି ରହୁ, ମାତ୍ର ଆମର ପ୍ରିୟତମ ସବୁ ସ୍ଥିତିରେ ଖୁସି ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ। ଉଦ୍ଧବ ସ୍ତବ୍ଧ ହୋଇ ଶୁଣୁଥାନ୍ତି। ଓଃ, ଏ କିପରି ଦିବ୍ୟ ପ୍ରେମ ଅଟେ! ମୁଁ ତ ଏସବୁ କହିଥିଲି କି ଶ୍ରୀରାଧା ଖୁସି ହେବେ ବୋଲି, ମାତ୍ର ଏଠାରେ ତ। ଉଦ୍ଧବ ଗଭୀର ଭାବରେ ବୁଡ଼ି ଯାଇଥିଲେ ସେହି ପ୍ରେମ ସମୁଦ୍ରରେ। ହେ ବଦ୍ରୀନାଭ! ଉଦ୍ଧବଙ୍କୁ ଜଣା ହିଁ ନଥିଲା କି ସେ ପ୍ରେମ ସମୁଦ୍ରରେ ସେ ବୁଡ଼ି ବୁଡ଼ି ଯାଉଥିଲେ ଗଭୀର, ଆହୁରି ଗଭୀର ପ୍ରଦେଶକୁ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।